चार सिर मयूर चंद्रिका मोले मोत से गिरे धारे लोकामिना चार सिर मयूर चंद्रिका मोले मोत से गिरे धारे लोकामिना। ओम ओम। हे प्रभु परमेश्वर तुम पवित्र पद पद्मे मोर कोटि कोटि प्रणिपात सात कोटि प्रणिपात। गुरु भाई भौणी मानक मोर गुरु स्वामी। बैशाख मासरे रातिरे सबदिने भाई आसिकी आम दांडे बसती। दिने से दिन होइछि अमावास्या रातिरे ठीक 10टा साढ़े 10टा रातिरे आसिकी सेठू पहुँचली। ट्रच आनी हाथ में आसिकी कहले मु खाऊली खाई सारिकी अंठा पटौली बोले कमला सूपटा टे आनिकी पकईदेलु बसिकी ମୁଁ କ'ଣ କଲି ସେ ଆମରି ଖଞ୍ଜାରେ ହାତ ମୁହଁ ଧୋଇ ପଡ଼ି ଭାଇ ପାଇଁ ସଉକଟା ନେଇକି ଆମ ମାଟି ଚଉଁରାଟା ବଡ଼ ଓସାରିଆ ହେଇଥାଏ ସେଇଠି ପକେଇଦେଲି। ଭାଇ ସବୁ ଗୋଡ଼ ନ ଟେକିକି ବସିଲେ। ବସିବା ଭିତରେ ତାଙ୍କର ସବୁ ସେ ବସିଛନ୍ତି ଗୋଡ଼ ଉପରେ ଯେମିତି କୁଲଖୁବିଆରୀ ବିଷ୍ଣୁ ଯେମିତି ବସନ୍ତି ସେମିତି ବସିଛନ୍ତି। ଡାହାଣ ଗୋଡ଼ ବାମ ଜଙ୍ଘରେ ପକେଇକି ଏମିତି ବସିଛନ୍ତି। ତାପରେ ସେଠୁ ବାସନ ମାଜୁଛି। ଭାଇ ସେଠୁ ଟର୍ଚ୍ଚ ମାରୁଛନ୍ତି। ଆରି ଭିତରେ ସେଠୁ ଆମର ସାଡ଼େ ଭଳି ଆଡ଼ୁ ଆମ କୀର୍ତ୍ତନ କରୁଛନ୍ତି ଭାଇମାନେ। ପୁରୁଷୋତ୍ତମ ଭାଇ ସେଠୁ ଗୋଟେ ଗୀତ ଗାଇଲେ, ଭଜନ ଗାଇଲେ। ସେ ଭଜନ ଏତେ ସୁନ୍ଦର ହେଇଥିଲା। ଠାକୁର ଭାଇ ବି ଶୁଣୁଥାନ୍ତି ସେ ଭଜନ। ମୁଁ ବି ବାସନ ବାଜୁଥାଇ ଭଜନ ଶୁଣୁଥାଏ। ଭଜନ ଏତେ ସୁନ୍ଦର ହେଇଥିଲା। ଏତେ ଭାବ ଭଙ୍ଗୀରେ ସେ ଗାଇଥିଲେ ନିଷ୍ଠା ଭକ୍ତିରେ। ଭାଇ ଯେମିତି ସେ ଟର୍ଚ୍ଚ ଆଲୁଅ ହାତରୁ ଗଳି ପଡ଼ିଲା ସେଇ ସମୟରେ ସେ ଭଜନ ଆଡ଼କୁ ମନ ଦେଇଛନ୍ତି। ଆଡ଼େ ଟର୍ଚ୍ଚ ସେ ତଳେ ଜଳିକି ମୋତେ ଦେଖାଯାଉଛି। ମୁଁ ବି ଦେଖୁଛି ଯେ ଭାଇ ଟର୍ଚ୍ଚ ହାତରୁ ଗଳି ପଡ଼ିଲାଣି। ତାପରେ ମୋର ବି ବାସନ ମଜାରେ ମନ ଲାଗୁନି। ମୁଁ ଭାଇକି ସେମିତି ଚାହିଁଛି। ସେ ଭଜନଟା 3 ଫୁଟ ଖଣ୍ଡେ ମନ ଅଛି। ସେ ଭଜନ ଗାଇଲେ ଯେ ଯାର ଶିରରେ ମୟୂର ଚନ୍ଦ୍ରିକା ମଧୁରତା ସେ ଗିରିଧାରୀ ଗୋପାଳ ବୀଣା। ଏଇ ଭଜନ ଭିତରେ ଭାଇ ଶୁଣୁଛନ୍ତି। ତାଙ୍କ ମସ୍ତକରେ ମୟୂର ଚନ୍ଦ୍ରିକା ଦେଖାଗଲା। ମୁଁ ଏମିତି ବାସନ ମଜା ଛାଡ଼ି ଦେଇକି ଭାଇକି ଚାହିଁଲା ବେଳକୁ ତାଙ୍କ ମୁଣ୍ଡରେ ସେ ମୟୂର ଚନ୍ଦ୍ରିକା କି ସୁନ୍ଦର ଦାଉ ଦାଉ ହେଇକି ଜଳୁଥିଲା। ସିଏ 7-8 ପ୍ରକାର ଦିଶୁଥାଏ। ତାଙ୍କ ମୁହଁ ବାଇଗଣୀ ଦେଖାଯାଉଥିଲା, ଘନ ନୀଳ ଦେଖାଯାଉଥିଲା, ନୀଳ ଦେଖାଯାଉଥିଲା, ହଳଦିଆ କଲର ଆଉ ନାଲ କଲର, ସବୁଜ କଲର, ଏମିତି କେତେ ପ୍ରକାର ଗୋଲାପୀ। ତାଙ୍କ ମୁଖମଣ୍ଡଳ ବି ଭଳି ଭଳି ଦିଶୁଥାଏ। କେତେ ସୁନ୍ଦର ଦେଖାଯାଉଥାଏ। ଆଉ ମୁଁ ସେମିତି ଚାହିଁକି ରହିଛି ତାଙ୍କ ମୟୂର ଚନ୍ଦ୍ରିକାକୁ। ଆଉ ମନ ମୋର ବାସନ ମଜାରେ ଲାଗୁନଥିଲା।
ଆଉ ତାଙ୍କ ମୁଖମଣ୍ଡଳ ଭଳି ଭଳି ଦିଶୁଥିଲା। ଏତେ ସୁନ୍ଦର ଦେଖାଯାଉଥିଲା। ଚକ୍ ଚକ୍ ଛାଡ଼ୁଥିଲା, ଝିଲିମିଲି ଝିଲିମିଲି ଚକ୍ ଚକ୍ ଝିକିମିକି କେତେ ପ୍ରକାର ଦିଶୁଥାଏ। ତାପରେ ଏଇ ସମୟରେ ମାମୁଁ ଖାଇ ପିଇକିରି ଆମ ଘରେ ଶୋଇଥିଲେ। ଯେମିତି ତାଙ୍କ ନିଦ ଭାଙ୍ଗି ଯାଇଛି, ସେଠୁ ଆମ ଦାଣ୍ଡ ପିଣ୍ଡାକୁ ଆସିକି କହିଲେ, ଅନେଇ ଦେଇକିରି ଚଉଁରା କତିକି ଏମିତି ଚାହିଁ ଦେଲେ ପୂର୍ବ ପଟକୁ। କହିଲେ, ସେ ଚଉଁରା ଉପରେ କ'ଣ ଏମିତି ଚକ୍ ଚକ୍ ଛାଡ଼ୁଛି, କ'ଣ ଏମିତି ଚକ୍ ଚକ୍ ଛାଡ଼ୁଛି କହିଦେଇକିରି ସେଠୁ ଘରକୁ ଯାଇକି ତାଙ୍କ ଟର୍ଚ୍ଚ ଆଣିକିରି ଟର୍ଚ୍ଚ ମାରିଦେଇକି ସେଠୁ କହିଲେ, ଭଣଜା ବଇଛନ୍ତି କହିକିରି ସିଏ ଆଉ କିଛି ମାଇଣ୍ଡ କଲେନି। ତାପରେ ମାମୁଁ ସେଠୁ ତାର ବଙ୍ଗାଳୀ ସାହିକି ଶୋଇବାକୁ ଯାଆନ୍ତି, ଶୋଇବାକୁ ପଳେଇଲେ। ବାସନ ଭାଇ ଏଇ ସମୟରେ କ'ଣ ହେଇଛି, ନୀର ଭାଇ ସେଠୁ ଆସିକି କହିଲେ, ଶୋଇବାକୁ ଯିବନି, ଏତେ ଡେରି ହେଲାଣି। ଭାଇ ମୁଣ୍ଡରେ ସେ ମୟୂର ଚନ୍ଦ୍ରିକା ଧୀରେ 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 ଛୋଟ ହେଇକିରି ଶୂନ୍ୟ ହେଇଗଲା। ଧୀରେ ଧୀରେ ଛୋଟ ହେଇକି ଶୂନ୍ୟ ହେଇଗଲା। ତାପରେ ଭାଇ ସେଠୁ ନୀର ଭାଇ ସାଙ୍ଗରେ ପଳେଇଲେ ତାଙ୍କ ଘରକୁ ଶୋଇବା ପାଇଁ। ମୋତେ ସେଠୁ କହିଲେ, ଆଉ ସେ ତ କିଛି ଆଉ କହିଲେ ନାହିଁ, ନୀରବରେ ପଳେଇଲେ। ମୁଁ ସେ ବାସନ ମାଜିକିରି ରଜିନାନୀ ମୋ କତିରେ ବସିକି ସେଠୁ ମୁଁ ତାକୁ ବସେଇଲି। ମୁଁ ରଜିନାନୀ ଟିକେ ଠିଆ ହୁଅ, ମୁଁ ବାସନ ଫାସନ ସବୁ ମାଜିକି ନେଇଯାଏ। ତାପରେ ବାସନ ମାଜିକି ଘରକୁ ଆସିଲି। ସେଦିନ ରାତିରେ ଆଉ ଶୋଇପାରିଲି ନାହିଁ। ରାତି ସାରା ସେଇ ମୟୂର ଚନ୍ଦ୍ରିକା ଅନୁଭବରେ ସେମିତି ଜାଣୁଥାଏ। ଆଉ ଭାଇ ସେମିତି ଯେମିତି ସକାଳକୁ ଆସିଲେ, ମୁଁ କହିଲି, ଭାଇ ତମ ମୁଣ୍ଡରେ ସେ କ'ଣ ଏମିତି ଦାଉ ଦାଉ ହେଇକିରି ସେ ତମ ମସ୍ତକରେ ଜଳୁଥିଲା, କି ସୁନ୍ଦର ଦେଖାଯାଉଥିଲା। ଆଉ ସେ କ'ଣ ଭାଇ ନା ଦେଖିଲୁ କାହା ଆଗରେ କହିବୁନି ଏ କଥା, ମନେ ମନେ ରହିବୁ, ଏମିତି କହିଲେ ମୋତେ। ସେଇ ଗୀତଟା ଦ୍ୱିପଦ ଗାଇକି ଶୁଣେଇ ଦେଉଛି, ମନ ଅଛି ମୋର। ବେଶୀ ମନ ନାହିଁ, ଦ୍ୱିପଦ ଖଣ୍ଡେ ମନ ଅଛି। ଯାର ଶିରରେ ମୟୂର ଚନ୍ଦ୍ରିକା ମଲେବତ ସେଇ ଗିରିଧାରୀ ଲୋପାମିନା ଯାର ଶିରରେ ମୟୂର ଚନ୍ଦ୍ରିକା ମଲେବତ ସେଇ ସେଦିନ ଥିଲା ଅମାବାସ୍ୟା। ଅନ୍ଧକାର ଭିତରେ ପୁନେଇ ଜହ୍ନ ଉଙ୍କି ମାରୁଥିଲା। କି ସୁନ୍ଦର ଦିଶୁଥିଲା ତାଙ୍କ ମୁଖମଣ୍ଡଳ, କଳନା କରିପାରିବିନି, ଭାଷାରେ ବି କହିପାରିବିନି। ସେଇ ଦିନ ଆଉ କେବେ ବି ଫେରି ଆସିବନି। ଆମେମାନେ ସେ ଦିନ ବି ଆଉ ପାଇବାନି କେବେ ଜୀବନରେ। ସେଇ କଥା ଆଉ ମନେ ପଡ଼ିଗଲା ବେଳକୁ ମନ ବହୁତ ମୋର ଦୁଃଖ ହେଉଛି। ଆଉ ଯେବେ ବି ସେ ଗୀତ ମୋର ମନେ ପଡ଼ିବ, ଏବେ ମୁଁ ସେ ମୟୂର ଚନ୍ଦ୍ରିକା ସବୁବେଳେ ଧ୍ୟାନରେ ଦେଖୁଛି। ଯେତେବେଳେ ମନେ ପଡ଼ିବ ସେ ଗୀତ ଗାଇବି, ମନ ଭିତରେ ଭାବିଦେବି ସେ ମୟୂର ଚନ୍ଦ୍ରିକା ଏବେ ବି ମୋ ଆଖିକି ଦେଖାଯାଉଛି। ତୁମେ ଯେବେ ମୋର ସାଥେ